ରହିବନି ନିଜ ଦେହ ନିଜକୁ ସହିବନି। ଓମ୍ ହରି ହରି ଓମ୍ ହରି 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 ହରି। ଆଜି କଥା କାଲିକି ରହିବନି ନିଜ ଦେହ ନିଜକୁ ସହିବନି। ସେ ବସୁଧାର ପଞ୍ଜୁରୀ ହେଲେ ପକ୍ଷୀ ଖୋଜି ଶିବ ସୁନ୍ଦର ଘର ଘୋର ତାଙ୍କ ରଙ୍ଗ ଧର ଧର ତୋତେ ନିର୍ମଳରେ ବାଟେଇବାକୁ ଆସିବ। ଆହେ ନାରାୟଣ ଦେଲେ ମନ୍ତ୍ର ରଖିବ। ଆହେ ନାରାୟଣ ଦେଲେ ମନ୍ତ୍ର ରଖିବ। କେବେ ଅସହାୟ ହେବି କେବେ ବାଟ ଭୁଲି ଯିବି ବାଟ ବତେଇବାକୁ ଆସିବ। ଆହେ ନାରାୟଣ ଦେଲେ ମନ୍ତ୍ର ରଖିବ। ଆହେ ନାରାୟଣ ଦେଲେ ମନ୍ତ୍ର ରଖିବ।